ଆଜିର ଅନୁଚିନ୍ତା। ଜୀବନ ହାରିଯାଏ ମୃତ୍ୟୁ ପାଖରେ। ବରଫକୁ ପଚାରିଲି, ତୁ ଏତେ ଥଣ୍ଡା ରହୁ କ'ଣ ପାଇଁ? ବରଫ କହିଲା, ମୋର ଅତୀତ ବି ପାଣି, ଭବିଷ୍ୟତ ବି ପାଣି। ତେବେ ଗରମ ଦେଖାଇବି କାହିଁକି? ଆମ ମଣିଷମାନଙ୍କର ବି ତ ସେହି ପରିସ୍ଥିତି। ଆସିଥିଲେ ଖାଲି ହାତରେ, ଯିବା ବି ଖାଲି ହାତରେ। ତେବେ ଏତେ ଗର୍ବ କାହିଁକି? ବେଳେ ବେଳେ ପରିସ୍ଥିତି ମଣିଷକୁ ନେଇ ଏମିତି ଏକ ମୋଡ଼ରେ ଠିଆ କରେଇ ଦିଏ, ଯେଉଁଠି ଅନ୍ୟର ଖୁସି ପାଇଁ ନିଜର ଖୁସିକୁ ବଳି ଦେବାକୁ ପଡ଼େ। ମଣିଷ ମୁହଁ ଚିହ୍ନିବା ସହଜ, କିନ୍ତୁ ମଣିଷର ମନ ଆଉ ଉଦ୍ଦେଶ୍ୟ ଚିହ୍ନିବା ଅତି କଷ୍ଟକର। ଜୀବନ ହାରିଯାଏ ମୃତ୍ୟୁ ପାଖରେ, ପ୍ରେମ ହାରିଯାଏ ଅଭିନୟ ପାଖରେ, ସୁଖ ହାରିଯାଏ ଦୁଃଖ ପାଖରେ, ଆଉ ବନ୍ଧୁତ୍ୱ ହାରିଯାଏ ଅହଙ୍କାର ପାଖରେ। ମାନୁଛି କାହା ଉପରେ ବେଶୀ ଦିନ ରାଗିକି ରହିବା କଥା ନୁହଁ, କିନ୍ତୁ ଯେବେ ସାମ୍ନାବାଲା ପାଇଁ ଆମେ ଜରୁରୀ ନୁହଁ, ଜୋର ଜବରଦସ୍ତି ସେ ସମ୍ପର୍କରେ ରହିବାରେ କିଛି ମାନେ ହିଁ ନାହିଁ। ବନ୍ଧୁତା ହେଉ ଅବା ପ୍ରେମ, ମଣିଷ ସେତେବେଳେ ବଦଳିବାକୁ ବାଧ୍ୟ ହୋଇଥାଏ, ଯେବେ ତା'ର ହୃଦୟ ଓ ବିଶ୍ୱାସ ଦୁଇଟି ଯାକ ଏକା ସାଙ୍ଗରେ ଭାଙ୍ଗିଥାଏ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।